ଜୟ ଜଗନ୍ନାଥ। କ'ଣ ଆପଣ ଜାଣନ୍ତି ଶୀତରେ କାହିଁକି ମହାପ୍ରଭୁ ପଦ୍ମଫୁଲରେ ସଜେଇ ହୁଅନ୍ତି? ଏହି କାହାଣୀ ଭକ୍ତ ମନୋହର ଦାସଙ୍କର। ଭକ୍ତ ମନୋହର ଦାସ ମାଘ ମାସରେ ପୁରୁଷୋତ୍ତମ କ୍ଷେତ୍ରକୁ ଆସୁଥିଲେ। ରାସ୍ତାରେ ଆସୁଥିଲା ବେଳେ ତାଙ୍କୁ ବହୁତ ଜୋରରେ ଶୋଷ ଲାଗିଲା। ସେ ଚାରିଆଡ଼କୁ ଦେଖିଲେ, ନିକଟରେ ତାଙ୍କୁ ଗୋଟେ ସୁନ୍ଦର ପୁଷ୍କରିଣୀ ଦେଖାଗଲା। ନିର୍ମଳ ଜଳରାଶି ଦେଖି ଯେମିତି ପାଣି ପିଇବାକୁ ଯାଆନ୍ତି, ତାଙ୍କର ଜଗନ୍ନାଥଙ୍କ କଥା ମନେ ପଡ଼ିଗଲା। କାହିଁକି ନା ପୋଖରୀର କଳା ପାଣି ଦେଖି ଭଗବାନଙ୍କ ମୁହଁ ତାଙ୍କ ଆଖି ଆଗରେ ଚାଲି ଆସିଲା। ପୋଖରୀରେ ପ୍ରଚୁର ପଦ୍ମ ଥିଲା। ଭକ୍ତ ମନୋହର ଦାସ ଭାବିଲେ, ଆହା, ଏତେ ସୁନ୍ଦର ପଦ୍ମ, ୟାକୁ ପିନ୍ଧିଲେ ମୋ ପ୍ରଭୁ କେତେ ସୁନ୍ଦର ଦେଖାଯିବେ। କାନ୍ଧରେ ଥିବା ଉତ୍ତରୀୟ ଖଣ୍ଡକ କାଢ଼ି ପଦ୍ମ ତୋଳିବାକୁ ଲାଗିଲେ ଏବଂ ଚାଲି ଚାଲି ଆସି ପାବନ କ୍ଷେତ୍ରରେ ପହଞ୍ଚିଲେ। 3-4 ଦିନ ଧରି ଆସିବା ଯୋଗୁଁ ଫୁଲ ଗୁଡ଼ିକ ସତେଜ ନଥିଲେ, ଶୁଖି ଯାଇଥିଲେ। ଯେତେବେଳେ ମହାପ୍ରଭୁଙ୍କ ସେବକମାନେ ଶୁଖିଲା ଫୁଲ ଦେଖିଲେ, ସେମାନେ ପ୍ରଭୁଙ୍କଠାରେ ଫୁଲ ଦେବାକୁ ମନା କରିଦେଲେ। ଭକ୍ତ ମନୋହର ଦାସଙ୍କ ମନ ଦୁଃଖ ହେଇଗଲା। ସେ ଭାବିଲେ, ହେ ପ୍ରଭୁ, ମୁଁ ଏତେ ବାଟରୁ ତୁମ ପାଇଁ ଫୁଲ ଟିକିଏ ଆଣିଥିଲି, ହେଲେ ତାକୁ ବି କ'ଣ ତୁମେ ସ୍ୱୀକାର କରିବନି? ମନ ଦୁଃଖରେ ଆସି ଭକ୍ତ ମନୋହର ଦାସ ବଡ଼ଛତା ମଠଠାରେ ମୂର୍ଚ୍ଛିତ ହୋଇଗଲେ। ରାତିରେ ମହାପ୍ରଭୁ ପୁରୀ ରାଜାଙ୍କ ସ୍ୱପ୍ନରେ ଆସିଲେ। କହିଲେ, ହେ ରାଜା, ମୋର ଭକ୍ତ ମୋ ପାଇଁ ପଦ୍ମ ଆଣିଛି। ଯାଅ, ଶୀଘ୍ର ସେ ପଦ୍ମ ଆଣି ମୋତେ ଅର୍ପଣ କର। ମୁଁ ବ୍ୟାକୁଳିତ ହୋଇଅଛି ତା ପଦ୍ମ ଗ୍ରହଣ କରିବା ପାଇଁ। ତାର ପଦ୍ମ ମୋ ଶ୍ରୀଅଙ୍ଗରେ ଲାଗିଲେ ମୁଁ ତୃପ୍ତ ହେବି। ରାଜା ଆସିଲେ, ମୂର୍ଚ୍ଛିତ ମନୋହର ଦାସଙ୍କୁ ଉଠାଇଲେ। ସାମ୍ନାରେ ଉତ୍କଳ ନରେଶଙ୍କୁ ଦେଖି ମନୋହର ଦାସ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାଙ୍କ ପାଦ ତଳେ ପଡ଼ିଗଲେ। ରାଜା କହିଲେ, ହେ ମହାତ୍ମା, ଆପଣ ଯେଉଁ ପଦ୍ମ ଆଣିଛନ୍ତି, ସେହି ପଦ୍ମ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଅର୍ପଣ କରିବାକୁ ଦିଅନ୍ତୁ। ରାଜା ପଦ୍ମ ନେଲେ ଓ ପ୍ରଭୁଙ୍କ ଶ୍ରୀଅଙ୍ଗରେ ପଦ୍ମ ଅର୍ପଣ କଲେ। ମନୋହର ଦାସଙ୍କ ନୟନରୁ ଅଶ୍ରୁର ଧାର ବୋହିବାକୁ ଲାଗିଲା। ସତରେ ଭଗବାନ ଭକ୍ତର ଭାବରେ ହିଁ ବାନ୍ଧି ହୋଇଯାଆନ୍ତି। ସେହି ସ୍ମୃତିରେ ଆଜି ମଧ୍ୟ ମାଘ ମାସରେ ପ୍ରଭୁଙ୍କର ପଦ୍ମବେଶ ଅନୁଷ୍ଠିତ ହେଉଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।